ଏହା ଏକ ମନୋରଞ୍ଜନ ବିଶିଷ୍ଟ କାର୍ଯ୍ୟକ୍ରମ। କାହାର ଜାତି ପ୍ରଥାକୁ ନେଇକି କିଛି କୁହାଯାଇ ନାହିଁ ଏବଂ ଏହି ଭିଡ଼ିଓରେ ନାରୀକୁ ନିର୍ଯାତନା ଦିଆଯାଇ ବି ନାହିଁ। ଦୟାକରି ଏହାକୁ କେହି ନିଜ ଲୁଙ୍ଗି ତଳେ ଥିବାର ହୁଏତ ଏହାକୁ ନେବେନି। ଆପଣଙ୍କ ଗେଲା ପୁଅ ମିଷ୍ଟର ସୁକୁଟା। ହ୍ୟାଲୋ ହୁଣ୍ଡି। ଆଲୋ ହୁଣ୍ଡି ଆଲୋ ହେଇ ମୋ ଧାନରା ଡରିଗଲୁ କି? ଆଲୋ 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 ଏଇଟା ଜିଅନ୍ତା ନୁହଁ ଆଟିକା। ଏଇଟା ଜିଅନ୍ତା ନୁହଁ, ଏଇଟା ପ୍ଲାଷ୍ଟିକଟା ଦେଖୁନୁ। ତୁ ବିନା ଭାଇ ମତେ ଡରେଇଦେଲୁ। ଆଲୋ କାଲି ବଜାରକୁ ଯାଇଥିଲି ପରିବା ଆଣିଲା ବେଳେ ଏଇଟା ଗୋଟେ ବିକ୍ରି ହଉଥିଲା। ମୁଁ କହିଲି ତୁ ଆଣିଲେ ଏଟା ଖେଳିବୁ, ଦେଖିଲୁ। ଆଲୋ ତୁ ତ ଏଠି ଏମିତି ହଉଛୁ, ଯେତେବେଳେ ଶାଶୁ ଘରକୁ ଯିବୁ ସେଠି ଏତେ ଲୋକ ଥିବେ, ସେଠି ପୁଣି କଣ କରିବୁ? ମୁଁ ଶାଶୁ ଘର ଯିବିନି। ଆଲୋ ତୁ ଯଦି ଏମିତି ଶାଶୁ ଘରକୁ ଯିବାକୁ ମନା କରିବୁ, ଆଉ ସେଠି ଆମର ଯୋଉ ଓଡିଆ ସଂସ୍କୃତିର ଓଡିଆ ପରମ୍ପରା ଆଉ ଆମେ ମାନିକି ଚଳିବା ନା ଚଳିବାନି? ମୁଁ ତତେ ଛାଡି କୁଆଡେ ଯିବିନି, ଯିଏ ଯାହା ବି କୁହନ୍ତୁ। ଅଲୋ ମୋ ଧାନ, ଆଲୋ ମୁଁ ତତେ କୋଉ ଛାଡିକି ରହିପାରିବି ନା ତୁ ମତେ କୋଉ ଛାଡିକି ରହିପାରିବୁ? ମୁଁ ବାହା ହେବିନି କି ତତେ ଛାଡି କୁଆଡେ ଯିବିନି। ତୁ ଯଦି ବାହା ନ ହବୁ ଏ ସାହି ପଡିଶା ଗାଁ ଲୋକ ମତେ କଣ କହିବେ? କହିବେ ଭଉଣୀଟାକୁ ବାହା କରେଇ ପାଇଲା ନିଜେ ଘରେ ରଖିଛି। ଏତିକି ବୁଝିପାରୁନୁ ଲୋ ଧନ। ତୁ କଣ ଚାହୁଁଛୁ ମୋ ମୁଣ୍ଡ ଏ ଗାଁ ଆଗରେ ନଇ ଯାଉ? ଭାଇ ନାଇଲୋ ମତେ ନା କାନ୍ଦିନି। ଶୁଣେ ତୁ ଗୋଟେ କାମ କରେ, ମୋର ସିଆଡେ ସହଳ କାମ ଅଛି, ମୁଁ ବେଗି ବେଗି ଯିବି, ପୁଣି କାମ ତୁଟିବାକୁ ପଡିବ। ଗଲୁ ଗଲୁ ମୋ ଗାମୁଛାଟା କହିଲୁ, ମୁଁ ଯାଏ ସିଆଡେ କେତେ କଣ କାମ ପଡିଛି। ଘରେ ହଉ ତୁ ଗୋଟେ କାମ କରେ, ଘରେ ରୋଷେଇବାସ ଯାହା କରିଦେଇଥିବୁ, ମୁଁ ତ ଗାଈକି ଖାଇବାକୁ ଦେଇଦେଇଛି। ଆଉ ମୁଁ ଯାଇକି ଆସିଲେ ଯାହା ଆମେ ଆମର ବସିକି ଖାଇବା ଆଉ, ହେଲା ଖେଳିବୁ। ଆଲୋ ଶାନ୍ତି, ଏଇ ଶାନ୍ତି ତୁ ଏଇଠି ଖାଇକି ଶୋଇଥା। ମୁଁ ତ ସକାଳେ ଦେଇକି ଯାଇଥିଲି, ଆଉ ମୋ ସୁନା ଧନ ତତେ କିଛି ଖାଇବାକୁ ଦେଇଛି ଟି? ହଉ ତୁ ଏଇଠି ଥା, ମୁଁ ଯାଏ ମୋ ସୁନା ଭଉଣୀ ସେଟା କଣ କରିବ। ଆଲୋ ଗୁଣ୍ଡି, ଆଲୋ ତୁ ଏଇଠି ବଇଛୁ? ତତେ କହିଥିଲି ନା ଭାଇ ଜଲ୍ଦି ଆସିବି ବୋଲି। ହଉ ନେଲୁ ନେଲୁ ରେ ପରିବା ତକ ନେଇଯା, ମୁଁ ସାତ ଘରୁ ଆଣିକି ଆଇଥିଲି। ନେ ଆଉ ଯା ଯା ଆଉ ରାଗିନି। ମତେ ଭୋକ ହେଲାଣି। ଆଇଲୁ ମୋ ଧନ, ଖାଇବାକୁ ଆ ଯିବା ବା, କେତେ ଲେଟ୍ କରୁଛୁ? ଆ ଯିବା ବଜାର, କଣ ଟିକେ କିଣାକିଣି କରିକି ଆଣିବା, ଆଣିକି ଆସିବା। ହଁ ଭାଇ ଆସୁଛି ଆସୁଛି। ଆଲୋ ବେଇକି ବେଇକି ଆ ବା, ସିଆଡେ ଗଲେ ପୁଣି ଆମର କେତେ କଣ ଜିନିଷ କିଣିବାର ଅଛି। ଭାଇ ରହ ରହ। କଣ କୋଉ ରାକ୍ଷୀ ନବ? ତମ ଦୋକାନରେ ସବୁ ଭଲ ରାକ୍ଷୀ ଯୋଉଟା ମୁଁ ସେଇଟା ନେବି। ଆମ ଦୋକାନର ଏଇଟା ହିଁ ଲାଟେଷ୍ଟ ମଡେଲ ରାକ୍ଷୀ। ଏଇ ରାକ୍ଷୀଟା ନିଅନ୍ତୁ, ଭଲ ପଡ଼ିବ। ତମେ ଯୋଉ ରାକ୍ଷୀ ଦଉଛ ଦିଅ, କିନ୍ତୁ ରାକ୍ଷୀ ଦେଖିଲେ ମୋ ଭାଇ ଯେମିତି ପୁରା ଖୁସି ହେଇଯିବା ଦରକାର, ଆଉ ତା ହାତକୁ ବହୁତ ସୁନ୍ଦର ଦେଖାଯିବା ଦରକାର। ବହୁତ ସୁନ୍ଦର ରାକ୍ଷୀ, ଯାହା ହଉ ଗୋଟେ ଭଲ ରାକ୍ଷୀ ପାଇଲି। ମୋ ଭାଇ ଦେଖିଲେ ବହୁତ ଖୁସି ହବ। ମୁଁ ଯାଇ ମୋ ଭାଇକୁ ଦେଖେଇବି। ତୁ କୁଆଡେ ଯାଇଥିଲୁ କହିଲୁ? ସେଟା କଣ ସେଇଟା? କାଲି ତ ରାକ୍ଷୀ, ମୁଁ ରାକ୍ଷୀଟା ତ ପାଇଁ ଆଣିଛି, ଦେଖିଲେ ଭଲ ଦେଖାବନି? ତୁ ମୋ ସୁନା ଝିଅଟା, ଆଉ ତୁ କଣ ଯୋଉଟା ଆଣିବୁ ମତେ ଭଲ ଲାଗିବନି? ଧୀରେ ଯିବୁ ନା, ଚାଲ। ମୁଁ ଯାଉଛି ସେପଟେ ସାନ୍ତଙ୍କ ଘରେ କେତେ କାମ ଅଛି, ମତେ ଡାକିଛନ୍ତି। ମୁଁ ଯାଉଛି, ମୁଁ ଆସେଇ, ତୁ ଘରେ ଥା। ଭାଇ ଯାଉଛୁ କୁଆଡେ ଯେ? ଆଜି ପା ରାକ୍ଷୀ, ଆଉ ମୁଁ ତୋ ପାଇଁ କାଲି ବଜାରରୁ ରାକ୍ଷୀ କିଣିକି ଆସିବି। ରାକ୍ଷୀ ନ ବାନ୍ଧି କେମିତି ପଳେଇ ଯାଉଛୁ? ହେଇଲୋ ହୁଣ୍ଡି, ମୋର ମନ ନାଇଲୋ। ତୁ ଆସିଲୁ, ଏଇଠି ବସ। ସ୍ନେହର ସୂତାରେ ମମତାର ଡୋର, ହାତରେ ବାନ୍ଧିଛି ଆଜି ମୁଁ ରାକ୍ଷୀ। ଚକା ଆଖି ତତେ ଏତିକି ମାଗୁଛି, ମୋ ଭଉଣୀକୁ କରିବୁ ନାହିଁ କେବେ ଦୁଃଖୀ। ବଞ୍ଚିଥିବା ଯାଏ କଥା ମୁଁ ଦଉଛି, କେବେ କାନ୍ଦିବ ନାହିଁ ତାର ଆଖି। ସବୁବେଳେ ସେ ଖୁସିରେ ରହିବ, ଏ ରାକ୍ଷୀ ରହିଗଲା ଆଜି ସାକ୍ଷୀ। ରାକ୍ଷୀ ରହିଗଲା ଆଜି ସାକ୍ଷୀ। ଯାହା ହଉ ରାକ୍ଷୀଟା ଭାରି ସୁନ୍ଦରିଆ ହେଇଛି। ତୁ ମୋ ସୁନା ଭଉଣୀ ଯେମିତି ଗୁଲୁଗୁଲିଆ, ଏ ରାକ୍ଷୀ ବି ସେମିତି ଗୁଲୁଗୁଲିଆଟେ ହେଇଛି। ହଉ ତୁ ନେ ଧ, ମୋର ସିଆଡେ ସାନ୍ତଙ୍କ ଘର ବହୁତ କାମ, ମୁଁ ଯାଇକି ଆସେ। ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଦେଲା। ମୁଁ ତାକୁ ଯେମିତି ହେଲେ କିଛି ଗୋଟେ ଦବାକୁ ପଡ଼ିବ, ନଦେଲେ ମୋତେ ଭଲ ଲାଗିବନି। ବାପା ଚନ୍ଦନ, ବାପା ଚନ୍ଦନ କିରେ?
ତାତି ବନ୍ଦ ଅଛି ଘରେ କେହି ନାହାନ୍ତି ନା କଣ ମ? ଆରେ ଚନ୍ଦନ କୁଆଡେ ଗଲୁ ମ? ଓଏ ଚନ୍ଦନ ଆଏ ଦାତି ରୁଆ ରୁଆ ଗାଈକି ମୁହାଉଥିଲି ତ ଦାଦି ଜୁଆର କଣ ବେଳାରେ ମୋ ଦୁଆରେ କାଇଁ ପାଦ ପଇଲା ଆସ ଆସ ବସ ବସ ଦାଦି କଣ ହେଲା କାଇଁ ଏମିତି ମୋ ଦୁଆରେ ଏମିତି ପାଦ ପଇଲା? ଆରେ ଚନ୍ଦନ କାଲି ଏଇପଟେ ଯାଉଥିଲି ତୋ ଭଉଣୀଟାକୁ ଦେଖିଲି ଭାରି ସୁନ୍ଦରିଆଟେ ହେଇଛି ତାକୁ ବାହା ଦବୁ କି? ଦାଦି ଆପଣ ଇଏ କି କଥା କହୁଛନ୍ତି? ଆପଣ ମୋ ବାପ ସମାନ ଲୋକ ଆପଣ ମତେ ଏଇ କଥା କହୁଛନ୍ତି ମୋ ଭଉଣୀକୁ ବାହା ଦେବା କଥା? ଆରେ ଚନ୍ଦନ ତୁ ତ ଓଲଟା ଲୋକଟା ଆଉ ମୋ କଥା କହୁଛି ମୋର ନା ସେ ବୟସ ଅଛି ନା ମୁଁ ବାହା ହେଇପାରିବି ନା ମୋ ବୁଢୀ ଦେଖିଲେ ମତେ ଗୋଡେଇ ଗୋଡେଇ ମାରିବ। ଆରେ ତୋ ଭଉଣୀ ପାଇଁ ପ୍ରସ୍ତାବ ଗୋଟେ ଦେଖିଥିଲି ବଡ ଘର ବଡ ଗାଡି ଭଲ ମନ୍ଦ ସବୁ ଅଛି ଯଦି କହିବୁ ସେଇଠି ତୋ ଭଉଣୀ ପାଇଁ ପ୍ରସ୍ତାବଟା ପକେଇବୁ। ମତେ ଭୁଲ ବୁଝୁଛୁ? ନାଇଁ ନାଇଁ ଦାଦି ନାଇଁ ମୁଁ ଆପଣଙ୍କୁ ଭୁଲ ବୁଝିନି ଆପଣ ବହୁତ ଭଲ କଥା ଟିକେ କହିଲେ ହେଲେ ଦାଦି ଆପଣ ଯୋଉ କଥା କହୁଛନ୍ତି ସେଥିପାଇଁ କଣ ମୋର ମୁଣ୍ଡ ଅଛି ସେ ଜାଗାରେ ପାଦ ଦେଇକି ମୁଁ ମୋ ଭଉଣୀକୁ ବାହା ଦେବା ପାଇଁ? ଦାଦି ଦେଖୁଛନ୍ତି ତ ମୋର ଏଇ ଭଙ୍ଗା କୁଡ଼ିଆ ଘରଟିଏ ଛୋଟବେଳେ ତ ବାପା ମା ଚାଲିଗଲେ ଆଉ ମୁଁ ଏଇ ସାଆନ୍ତଙ୍କ ଘରେ କାମ କରୁଛି ଆଉ ଏଇ ବିଲ ବାଡ଼ି କାମ କରିକି ଯାହା ଟିକେ ଦି ପଇସାରେ ଆମେ ଭାଇ ଭଉଣୀ ଦିଟା ଚଳୁଛୁ ଆଉ ସେଠି କଣ ଦାଦି ମୋ ଭଉଣୀ ବାହା ହେଇପାରିବ? ଆରେ ଚନ୍ଦନ ତାଙ୍କର ଜାନି ଯାଉଥିବ କିଛି ଦରକାର ନାହିଁ ତୁ ଯଦି କହିବୁ ଭଲ ପ୍ରସ୍ତାବଟେ ନେଇକି ତାଙ୍କ ଘରେ ପକେଇବି। ଦାଦି ତ କହିଦେଇକି ଗଲେ ଦେଖେ ଯାହା ବି ହେଲେ ଆଉ କଣ ବ୍ୟବସ୍ଥା ତ କରିବାକୁ ପଡ଼ିବ କଣ କରିବା ଆଉ ଯଦି ଭଉଣୀଟାକୁ ବାହାଘର ନ କରିବି ଏ ସାଇ ପଡ଼ିଶାରେ କଣ ମୁଣ୍ଡ ଟେକି ବାଟ ଚାଲିପାରିବି? ପ୍ରଭୁ ସେଇ ଜଗନ୍ନାଥଙ୍କର ଇଚ୍ଛା ଯାହା କରିବେ କଣ ଆଉ କରିବି କେମିତି ଭଉଣୀର ବାହାଘର କରିବି? ଏଇ ଘର ଖଣ୍ଡିକ ଅଛି ଏଇ ଘର ଖଣ୍ଡିକକୁ ଛାଡ଼ିଦେଲେ ଆଉ କିଛି ନାହିଁ ଆଉ ଯେମିତି ହେଲେ ବାହାଘର ଟୁଟେଇବା। ନାଇଁ ଭାଇ ମୁଁ ବାହା ହେବିନି। ଆଲୋ ଏ ହୁଣ୍ଡି କାନ୍ଦୁଛି କାହିଁକି ଲୋ ନା? ମୁଁ ବାହା ହେଇଗଲେ ତମେ ଏକୁଟିଆ ହେଇଯିବ। ଆଲୋ ଏକୁଟିଆ ହେବି ବୋଲି କଣ ତୋତେ ମୁଁ ବାହା ଦେବିନି? ଆଲୋ ଇଏ ତତେ ଯଦି ମୁଁ ବାହା ନ ଦେବି ଏ ସାଇ ପଡ଼ିଶାରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବିନି ଲୋ ଧନ ମୁଁ ଅଛି ତୋ ଭାଇ ତୋ ପାଖରେ ଅଛି। ଆଲୋ ଜାଣିଛୁ ଦାଦି କହୁଥିଲେ ଖାଲି ଭାରି ଭଲ ଘର ଗାଡ଼ି ଘୋଡ଼ା ଅଛି ମୋ ସୁନା ଧନ ଏଠି ଯେମିତି ଖୁସିରେ ଅଛି ସେଠି ସେମିତି ଖୁସିରେ ରହିବ ବାପ ବଦଳରେ ବାପ ପାଇବୁ ମା ବଦଳରେ ମାଟିଏ ପାଇବୁ ଭାଇ ବଦଳରେ ଦିଅରଟିଏ ପାଇବୁ ଭାରି ଖୁସିରେ ରହିବୁ। ହେଲେ ବାହାଘର ପାଇଁ ତ ବହୁତ ପଇସା ଦରକାର ଆମ ପାଖରେ ତ କିଛି ବି ନାହିଁ। ହେଲେ ପଇସା କଥା ତୁ କାହିଁ ଚିନ୍ତା କରୁଛୁ? ପଇସା କଣ ମୁଁ କଣ ତୋ ଭାଇ ଏଠି କଣ ବଞ୍ଚିଛି ଟି? ଯେମିତି ହେଲେ ମୁଁ କୋଉଠି କଣ ବ୍ୟବସ୍ଥା କରିବିନି। ଏଇ ଦେଖ ଏପଟେ କାନ୍ଦୁଛି ଇଆଡ଼େ ପୁଣି କହୁଛି ଯେ ମୁଁ ତତେ ଛାଡ଼ିକି ରହିପାରିବିନି ପୁଣି ସିଆଡ଼େ କହୁଛି ବାହାଘର ପାଇଁ କୋଉଠୁ ପଇସା ଆସିବ। ତୋର ଯେମିତି ହେଲେ ବାହାଘର ପାଇଁ ମୋତେ ଭାରି ଇଚ୍ଛା ଅଛି। ଭାଇ ନା ନା ମୋ ଭଉଣୀର ବାହାଘରଟା ମୁଁ ଯେମିତି ହେଲେ ଉଠେଇବାକୁ ପଡ଼ିବ। ମୋ ପାଖରେ ପଛେ ତ କିଛି ଧନ ସମ୍ପତ୍ତି ନାହିଁ ହେଲେ ବି ବାପା ମା ଦେଇକି ଯାଇଥିବା ଏଇ ଘରଟି ତାହାରି କାଗଜପତ୍ର ମୋ ପାଖରେ ଅଛି। ଆଉ ଦାଦି ଆସିଥିଲେ ଭାରି ଭଲ କଥା ଟିକେ କହିକି ଯାଇଥିଲେ ଭଲ ପ୍ରସ୍ତାବ ଟିକେ ଦେଇଛନ୍ତି ନା ମୁଁ ଆକୁ ଆମ ଗାଁ ଜମିଦାର ବାବୁଙ୍କୁ ଦେଇ ଯାହା କିଛିଟା ତାଙ୍କଠୁ କଉଡ଼ି ଆଉ ପଇସା ଆଣି ମୋ ଭଉଣୀ ବାହାଘରଟା ମୁଁ ଉଠେଇବି ମୁଁ ଯେମିତି ହେଲେ ଯାଏ ବାବୁଙ୍କ ସହିତ ଟିକେ କଥା ହେଇକି ଆସେ। ବାବୁ ନମସ୍କାର। ବାବୁ ଗୋଟେ କାମ ଥିଲା ବାବୁ ସାନ ଭଉଣୀଟାର ବାହାଘର ପ୍ରସ୍ତାବ ଆଇଛି ଏଇ ଆମ ସେ ଦାଦି ଗୋଟେ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ ଭାରି ଭଲ ପୁଅଟିଏ ଘର ଦ୍ୱାର ସବୁ ଅଛି ଆପଣ ତ ଜାଣିଛନ୍ତି ମୁଁ ତ ଆପଣଙ୍କ ଘରେ ଖଟିଲେ ଦି ପଇସା ରୋଜଗାର କରୁଛି ଆପଣ ଯାହା କଉଡ଼ି ଦିଅନ୍ତି ସେଇ କଉଡ଼ିରେ ହିଁ ମୁଁ ଚଳୁଛି ଆଉ କ'ଣ କରିବି ବାବୁ ପଇସା ପତ୍ର ନାହିଁ ଆଉ ଏଇ ଘର ପଟାଟି ହିଁ ଅଛି ଆକୁ ନେଇକି ମୋତେ କିଛିଟା ଦେଲେ ମୋ ଭଉଣୀକୁ ମୁଁ ବାହା କରେଇବି।
ଭଉଣୀ ବାହା ସବୁ ଭଲ ତ? ଆଜ୍ଞା ବାବୁ ଭାରି ଭଲ ଘର ଆଉ ସେ ଦାଦା ବି କହିଛନ୍ତି ତାଙ୍କର ଡିମାଣ୍ଡ ପତ୍ର କିଛି ଦରକାର ନାହିଁ ଆଉ ସେ ମୋ ଭଉଣୀକୁ ବହୁତ ଖୁସିରେ ରଖିବେ। ହଉ ଠିକ ଅଛି ଆଉ ସେ ଗମସ୍ତା ପାଖକୁ ଚାଲ ମୁଁ କଥା କରେଇଦେବି। ଆଜ୍ଞା ସେପଟକୁ ଯା ସେ ସାହୁକାର ବସିଥିବ ତାଠୁ ମୁଁ କହିଦେଉଛି ପଇସା ନେଇଯିବି। ଆଜ୍ଞା ବାବୁ। ଆଜି ସବୁ କାମ ସରିଯାଇଛି ମୁଁ ଯାଏ ମୋ ବଉଳ ଘରେ ଟିକେ ଖେଳି ଦେଇକି ଆସେ। ରାସ୍ତାଟା ଖାଲି ଫାଁ ଫାଁ ଲାଗୁଛି ଚଢେଇଗଲା କୁଆଡେ ଗଲେ କି ରେ କୁଆଡେ ଗଲେ କି ରେ ଦେଖା ନାହାନ୍ତି ଭାଇ ହେଲେ नमस्कार नमस्कार सिट्टू सिट्टू गिट्टू रिट्टू एथर सब भल तो अरे बजार रो कलेक्शन एथर को कमी गला हला मो ना कहले के डरू नाहंती ना सला तम मान को तोरा काम होनी बाय हम मान गोटी गोटी मु टेक टेक करी हानी देबी अबे इनी हाउ मते पैसा दरकार अबे मो बापा ओडिया मां बिहारी सिद्धि भाई ने बापा मो ना दला प्रशांत राय चौधरी बोलो भाई दादा कोई बनो ए हरिण मांस देरे टिके हाथ मारी देखिलु भाई पूरा रस अतिटा कसा दरकार नहीं बोले भाई नहीं भाई पूरा कसी पूरा मरण थैंक यू सो मच आओ भला तो अरे कौन भारी छिटकुची भाई नुआ हरिणी नुआ रो भलो पाग भाई पूरा सिजिया ଛାଡ଼ ମତେ ମୋ ଭାଇ ଗୁଡ଼ା କିମୁ नहीं भाई हेलो आमे थाउ थाउ तू आउ भाई की काई डाकिबु आमे कोन तो पे कम हे जिबु अभी ये तो मो भौणी ये माने आसु तो लागुंती भाई कौन साहस लाबे संत राबे चौधरी दे हाथ दबा को अबे तोर केंती साहस लाबे तू मो भौणी दे हाथ दबा पई सिओ चुम जीवन अबे तते थरे के आज मु बुझाई के कहि दउ जदी सेकेंड बार मो भौणी हो तो लागी बार तते देखिबी तो ये कोथाळे रे तो हाथू को बाड़ई छी तो बेको उड़ाई देबी चिनी नु तो ये किए मोदे हरि दे सबुरी कळसालो मा भलरे पहुंची गली दिटा के जाई खीरी के कोन हेतो खाई दवा अरे रे रे मु होची राधा माधव पंचम कबाट मु कार के भांगीची
ନା ଭାଙ୍ଗିବି। ସଦାବେଳେ ଫେବିକଲ ଭଳିଆ ଯୋଡ଼ି ଦେଇଛି। ହଉ ଯାଏ ଭିତରେ କ'ଣ ହଉଛି ଟିକେ ଦେଖିଦିଏ। ଦାଦି ତମେ ଏଇ ଟାଇମରେ ଆଗ ପଳେଇ ଯାଇଛ ଜଇଁକୁ ଆମର ସେଠି ଗାଡ଼ିରେ ବସନ୍ତି। ଏଇଟା କ'ଣ ଗୋଟେ ଶୋଭା ଦିଶୁଛି? ଦାଦି ଆସ ଆସ ଦାଦି କ'ଣ କରିବା ଦାଦି? ବୁଢ଼ା ଲୋକଟା ତୁ ଏମିତି କରିବୁ। ଆଉ କ'ଣ ମୋର ସିଏ ଗୋଟିଏ ବେଲେ ସୁନା ଅଲିଅଳି ଭଉଳିଟି ତାକୁ କେବେ ଭାଇ ତା ଆଖିରେ ଟିକେ ଲୁହ ଟୋପେ ଦବନି। ନାଇଁ ଭାଇ ମୁଁ ତା ଆଖିରେ କେବେ ବି ଲୁହ ଟୋପେ ଦେବିନି। ଏ ଭରସା ବିଶ୍ୱାସ ମୋ ଉପରେ ରଖ। ତାକୁ ରାଣୀ ଭଳି ରଖିବି। ବାପା ଚାଲିଗଲା ପରଠୁ ତାକୁ ମୁଁ ବହୁତ ଗେଲାରେ ବଢ଼େଇଛି ଭାଇ। ତମକୁ ଏତିକି ମୋ ଦୟା କରି ଭାଇ ତାକୁ କେବେ ତା ଆଖିରେ ଟୋପେ ଲୁହ ଦବନି। ନାଇଁ ଭାଇ ମୁଁ କେବେ ଲୁହ ଦେବିନି। ହଉ ଭାଇ। प्रभु जगतर नाथ जगन्नाथ तुम्हें मोर सा भरोसा କାନ୍ଦିଲେ ଆଉ ହବ? अरे सिट्टू ए साली हरिणी पूजा खबर कौन बे? अबे सेदिन अपमान हुए जाए भूली निबे से साली माइकिन को मु पूरा रखिता करबी बे रखिता। हां भाई आउ गोटे कथा जानिन जमीदार टू ता भाई चंदन जगार पट्टा रखी किसी पैसा नहीं ता भौणी बाहर कर ओइटा केबे हवा को देबिनी बे केबे हवा को देबिनी साला को खाली माइकिन को पूरा टिक टिक कर काटी देबी बे। पूजा कुआडे गलु आस मते खाइ दबु समय जन तार किछ नै सब लेट
ଖାଇବା ଆଣିବା ପାଇଁ ଏତେ ସମୟ ଲାଗୁଛି କଣ? ପୂଜା ଆସିଲୁ? ଆରେ ମୁଁ ତତେ କଣ ଡାକିଲି ଶୋଇବା ପାଇଁ? ଦିନ ସାରା ବହୁତ କାମ କରିଛି। ଗୋଡ଼ ମୋଡୁଚା। ତୋ ହାତରେ କଣ ବଳ ନାହିଁ? ତୋ ଭାଇ ତତେ ଗୋଡ଼ ମୋଡ଼ ଶିଖେଇନି? ଶୁଣୁଛୁ କଣ କହୁଛୁ? କାଲି ରାକ୍ଷୀ ପୂର୍ଣ୍ଣିମାଟା ମୁଁ ଟିକେ ଆମ ଘରକୁ ଯାଇଥାନ୍ତି। ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। କଣ କହିଲୁ? ରାକ୍ଷୀ ପୂର୍ଣ୍ଣିମା? ରାକ୍ଷୀ ପୂର୍ଣ୍ଣିମା ପାଇଁ ତୁ ରାକ୍ଷୀ ବାନ୍ଧିବାକୁ ତୋ ଭାଇ ପାଖକୁ ଯିବୁ? ଆରେ ସେଦିନ କଥା ତୋର ମନେ ଅଛି? ତୋ ଭାଇ କି ମୁଁ 2 ଲକ୍ଷ ଟଙ୍କା ମାଗିଥିଲି, ସେ ମତେ ମୁହେଁ ମୁହେଁ ମନା କରିଦେଲା। ମୋ ଭାଇ ଏତେ ଟଙ୍କା କୋଉଠୁ ଆଣିବ? ଛୋଟବେଳୁ ବାପା ମା ଚାଲିଗଲେ। ବହୁତ କଷ୍ଟରେ ସେ ମତେ ମଣିଷ କଲେ। ଯାହା ବି ଥିଲା ଜମିବାଡ଼ି ସବୁ ବିକି ମତେ ବାହା କଲା। ବାହାଘର ବେଳେ ତମେ କହିଥିଲ ଯୌତୁକରେ ଟଙ୍କାଟେ ବି ନେବ ବୋଲି। ଏବେ 2 ଲକ୍ଷ ଟଙ୍କା ମାଗୁଛ, କୋଉଠୁ ମୋ ଭାଇ ଦବ? ସେତେବେଳେ କହିଲ ତମର ସବୁ ଅଛି, ହେଲେ ବାହା ହେଇକି ଆସିଲା ପରେ ଏଠି ସେମିତି କିଛି ବି ଦେଖିବାକୁ ପାଉନି। କଣ କହିଲୁ? ମୋ ମୁହଁ ଉପରେ ପୁଣି ଜବାବ ଦଉଛୁ? ଆଉ ଶୁଣ, ତୁ ଯଦି ଏଇ ଘର ଦେଇ ତୋ ଭାଇ ପାଖକୁ ଯାଉ ନା, ଗୋଡ଼ ହାତ ଭାଙ୍ଗି ଦେବି ତୋର। ମନେ ରଖ। ଏଠି ସେଇ ମୋ ମୁହଁକୁ ଦେଖୁଛୁ? ଯା ରୋଷେଇ କରୁ। ଭାଇ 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 ମୁଁ ଚନ୍ଦନ ମୁଁ ଯୋଉ କଳ ହେଲା କୋତଳା ବାଟନା ହାତ ବୋଲି ଆବେ ତୁ ମତେ ମନା ପକଉଛୁ, ଦାବଦା ମିଳିଲା ବେଳେ କହୁଛୁ ଭାଇ। ଭାଇ ଭାଇ ଚନ୍ଦନର ଭଉଣୀ ଆଜି ତା ଭାଇ କୁ ରାକ୍ଷୀ ବାନ୍ଧିବା ପାଇଁ ଆଉଛୁ। ତୋ ଭାଇ ଛାଡ଼ି ମାଇକିନାକୁ ମୁଁ ଏଥର ଜମା ଛାଡ଼ିବିନି ଦେ। କଣ କରିବ ଭାଇ? ରକ୍ଷିତ କରିବି ବେ, ରକ୍ଷିତ। আরে রে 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 আজি কোন হজিলা গাই খোজিলা ছেই ହସିଲା ବଳଛ ଆଉ ଖୋଜିଲା ଛେଇ। ଜାଣିନୁ ରେ ଡାଉଁଡିରା ନୁହଁରେ ମାଇ ଥିଲା, ଏବେ ବର ଜର୍ସି ହେଇଯାଇଛି ଜାଣିନୁ। আবে সিটু ଭାଇ তাহলে ক্ষীর দেওয়া আরম্ভ করি সারিবনি। তোর মনে আছে ভাই সেদিনর বদলা? তো ভাই ମୋ ହାତକୁ କୋଦାଳରେ ମାରିଥିଲା, ଆଜି ସେଦିନ ଆସି ପହଞ୍ଚିଛି। ଆଜି ମୁଁ ତତେ କିଲିବିଲି କରି ମାରିବି ଲୋ। ବହୁତ କଷ୍ଟରେ ଆସିଛି। ଭାଇ ହାତରେ ରାକ୍ଷୀ ବାନ୍ଧି ନାଇଁ ଲୋ, ମୁଁ ତମ ଗୋଡ଼ ଧରିଲି ବୋଲି ଜାଣିନି। ସେ ଇମୋସନାଲ ମ୍ୟାଟର ମୋ ପାଖରେ କରିବୁନି। ହଁ ଲୋ, ଆଜି ତତେ ପାଖରେ ପାଇଛି ମାନେ ଆଉ କଣ ଛାଡ଼ିବି? ଆଜି আবে তুই গালেরে থাপড় দেনি ভাই, বাঘ গালেরে গোটে সেদিন তো ভাইকে ডাকিদেলি, তো ভাই আইলা মতে কেসে মারিয়া বলি কইলা। আজ ডাকুনু। হ্যালো গোটে কাম কর, আরে তমে মানে টিকে রাখি উপরে গীতটা গাই দিও, ফিলিংস কপি যাও ভাই। ভাই ততে মোর রহিলা রাণ কইবুনে কথা ভাবিলে টাণ। আরে ভাই সাতকে ভাই এনে আজকে বঞ্চাই দেব ভাই। আবে এটাকে টিকে কিলিবিলি করাবে, এটাকে টিকে কিলিবিলি করা।
ଛାଡ଼ିବିନି ଭାଇ। ଏ ଗୋଇଠା ମାର, ଗୋଇଠା ମାର। ମାର ତାକୁ ଭଲରେ। ରାଖି ଫୋପାଡ଼ି ହ୍ୟାଲୋ, ସେଦିନ କଥା ମନେ ପଡୁଛି ତ? କେବେ ବି ଏ ଅଶାନ୍ତ ରାୟ ଚୌଧୁରୀ ସାଥିରେ ବଦଳ ନବୁନି ଭାଇ। ଭାଇ ମୋ ବୋପା ଓଡ଼ିଆ, ମୋ ବିହାରୀ, ସେଥିପାଇଁ ମୋ ବୋପା ମୋ ନାଁ ଦେଲା ଅଶାନ୍ତ ରାୟ ଚୌଧୁରୀ। ସେଦିନର ବଦ ମୁଁ ମନେ ଛାଡ଼ିବିନି ଭାଇ। ମାର ଭାଇ ତାକୁ ଭଲକେ। ଭାଇ ହାତରେ ଯିବୁ ତୁ ରାକ୍ଷୀ ବାନ୍ଧିବାକୁ ନା? ଆଲୋ ଆଲୋ अबे भाई वर्तमान पळेई आसिला बे भौणी भी सुरक्षा दब अबे मारा भी सिक दब अबे तुम मने देखि चले पड़ा हाथ मारिचु ଛାଡ଼ିଦେ ତାକୁ, ସେ ମରିଯିବ। ଶୁଣ ମୋ ଭଉଣୀ ଆଜି କହିଲା ବେଲି ମୁଁ ତତେ ଛାଡ଼ି ଦଉଛି ବେ, ନହେଲେ ତତେ ସେଦିନ କୋଧାଳରେ ହାଣିଥିଲି କଣ ଆଜି ଟୋଟାଲ ତତେ ଦିଗର କରିଦେଇଥାନ୍ତି ବେ। ए भौणी मते तू क्षमा करदेल भौणी। ए अशांत परिवेश रे मु निजको अशांत कर देथिली। ए भौणी तू कौन तो ए भाईटा को क्षमा कर दबुनी? मु बुझी पारुची एते रक्त रे बुढ़ी सारला परे भी शेष पर्यंत तुम हाथ रे मु राखी देखी आसिली। गोटे भाई भौणी रो स्नेह ममता केते। ए भौणी तुम हाथ रे कौन राखी बांधेबुनी? তুমি বদଳି গଲ ସେଇଠି ମୁଁ ବହୁତ ଖୁସି। ଆଜିଠୁ ତମେ ବି ମୋର ଗୋଟେ ଭାଇ। कौन करी कहलु भगवान भौणी दे नाती हाँ भौणी सुख बुझी केमिति स्नेह ममता बुझी केमिति बहुत खुशी। ए भाई मो भौणी तो तो हाथ रे राखी बांधिकी तते भाई करदेला, तू को मो भाई हबुनी? भाई तू मते क्षमा कर दे भाई। अरे भाई डाकुचु पुणी क्षमा मागुचु भाई भाई ताको छाड़ी देलो भाई। अबे नाई रे ये दुनिया रे भाई भौणी रो भल पाइबा आगे रे ये अशांत भी हार मानी गला। छाड़ अबे आम धंदा आमको भल चलो बे चलो बे। चुप रहो ए सीढ़ी लाई
ଏ ପାଗେଳି ତୁ ଏଇ ରାକ୍ଷୀ ବାନ୍ଧିବା ପାଇଁ ତୁ ଏତେ ବାଟରୁ ଏତେ କଷ୍ଟ କରିକି ଏଇ ରକ୍ତାକ୍ତ ଅବସ୍ଥାରେ ଆଇଛୁ। କ'ଣ ଆଉ କରିବି ଭାଇ, ଆଜି ବା ରାକ୍ଷୀ। ଆଜି ଭଳି ଦିନରେ ମୁଁ କ'ଣ ତମ ହାତରେ ରାକ୍ଷୀ ନ ବାନ୍ଧିକି ରହିପାରିବି? ତମେ ବସ। ଏ ପାଗେଳି ତୁ ତ ଆସିଲୁ, ହେଲେ ଆମ ଭିଣେଇ ଭାଇ କୁଆଡେ ଗଲେ? ସିଏ କ'ଣ ଆସିନାହାନ୍ତି କି? କ'ଣ ହେଇଛି ରେ? ଏ ମା ଝିଅ କ'ଣ ହେଇଛି? ଆରେ ମା କ'ଣ ହେଇଛି ତୋର? ଭାଇ ଏ ଜାଗା ତତେ ମନା କରିଥିଲି ଆସିବା ପାଇଁ। କ'ଣ ହଉଛି ସବୁ ଭାଇ? କ'ଣ ହଉଛି ଭାଇ ଏ ସବୁ? ତମେ ଏ ଜାଗାରେ ଆସିକି ମୋ ଭଉଣୀ କି କରୁଛ? ଏ ହଟ୍ ମନା କରିଥିଲି ତତେ ଆସିବା ପାଇଁ ଏଠିକି। ଭାଇ ଏରା କିଛି ଭଲ ହଉନି ଭାଇ। ଯୋଉ ଭଉଣୀ ଏଠି ଏତେ ରକ୍ତାକ୍ତ ଅବସ୍ଥାରେ ଆସିକି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଇଛି, ତମେ ସେଇ ଭାଇ ଆଗରେ ତା ଭଉଣୀକି ମାରୁଛ? ଏଇଟା ଭାଇ ବିଲକୁଲ ଭଲ ହଉନି ଭାଇ। ହାରାମ ଦାଦା ଛୋଟ ଲୋକ ମୋ ଦେହରେ ହାତ ଦେଇଦେଲୁ। ଛୋଟ ଲୋକ 2 ଲକ୍ଷ ଟଙ୍କା ମାଗିଥିଲି, ଏପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଦେଲୁନୁ। ମୋ ହାତ ଠିକ ଅଛି, ତମ ଭାଇ ଭଉଣୀଙ୍କର କଥା ମୁଁ ବୁଝି ନଉଛି। ହଁ କଥା ବୁଝି ନଉଛି। ଓ ଫୋନଟା ଫୋନ କର। ହଁ ହ୍ୟାଲୋ, ୱେଟ୍ କର, ମୁଁ 5 ମିନିଟ୍ ଯାଇକି ପହଞ୍ଚୁଛି। ହଁ ହଁ ଠିକ ଅଛି, ରଖୁଛି। ଶୁଣ, ଖାଲି ମୋ ଭଉଣୀର ଫୋନ୍ ଆସିବା ଯୋଗୁରୁ ମୁଁ ତମକୁ ଛାଡ଼ିଦେଲି। ମୁଁ ଖାଲି ମୋ ଭଉଣୀ ପାଖରୁ ଆସେ, ତମ 2 ଜଣ କଥା ମୁଁ ବୁଝି ଦେଉଛି। ଆଉ ତୋ କଥା ବୁଝିବି ସାଲି। ଆଲୋ ଏ ମା ଇଏ କି କଥା ଇଏ ସବୁ ଏଗୁରା? କ'ଣ ମୁଁ କ'ଣ ବାହା କରିଥିଲି ତତେ ଏଇ ସବୁ ଜିନିଷ ପାଇଁ? ଆଜି ଏଇ ସବୁ ଯିବିନି ଭାଇ, ସେ ଜମାରୁ ବି ଭଲ ନୁହଁ। ପ୍ରୀତି ଆରେ ପ୍ରୀତି ଏ କ'ଣ ହେଲା? ତୋ ମୁଣ୍ଡ ବାଟି ରକ୍ତ ବହୁଛି, କ'ଣ ହେଇଛି ମା? ନାଇଁ ଭାଇ, ବାଟରେ ଆସିଲା ବେଳେ ଟିକେ ଝୁଣ୍ଟି ପଡ଼ିଲି ତ, ସେଇଥିପାଇଁ ଟିକେ ମୁଣ୍ଡଟା ମାଡ଼ ହେଇଯାଇଛି। ଆରେ ୟାର ତୁ ଠିକ ସେ ଚାଲି ଜାଣିନୁ କି? କ'ଣ ହଉଛି କହିଲୁ ତ? କିଛି ଅସୁବିଧା ନାହିଁ ଭାଇ, তুমি বসিল মু আগে তোমার হাতে রাখি বাঁধি দে। ভগবান রাখি মো হাতে বাঁধি বলি এতে কষ্ট করে পড়ি আসছো। হও হও ঠিক আছে ভাই তুমি এইটি বসি থাও, মু যাউছি ভাউজ পাখু খাই নেই আসবি। ভাউজ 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 ভাই ভাউজ কোয়াড়ে গলে? কাই দেখা যাও নাহান্তি? ভাই ভাউজ কোয়াড়ে গলে কি? তুমি কোন তাଙ୍କୁ কোয়াড়ে পঠাইছ? আজি ভাউজ বহুত সুন্দর দেখা যাউথিবে, তাଙ୍କୁ ভাই হাতে রাখি বাঁধিবে বলি না। ভাই ভাউজ কোয়াড়ে গলে? ভাই সত্য কুহ ভাই কোয়াড়ে গলে? মু এতে খোঁজুছি কাই পাউনি, তুমি কোয়াড়ে পঠাইছ কি? ভাই তুমি কোন কলো ভাই? বহুত বড় ভুল করদেল ভাই। ভাই গোটে কথা জানিছ ভাই, গোটে শিশু যেতবে জন্ম নিয়ে তা ঘর পরিবার লোক সমস্তে বহুত খুশি হুঁতি যেবে সেই শিশু ধীরে ধীরে বড় হয়ে থাকে। তা বাবা মা তাকে বহুত কষ্টরে গেহ্লারে লালন পালন করে থাকে। আর সে শিশু যেতবে গোটে নাবালিকার সাবালিকা হয়ে থাকে, সেবে এই দুনিয়ারে থিবা কিছু খারাপ প্রকৃতির লোক কিছু দুষ্ট লোক ମାନଙ୍କ আগরে সে গোটিয়ে সুন্দর মিঠা ফুল করি হয়ে থাকে। আর তাকে শোষিবা পাই ସବୁ ଖରାପ ପ୍ରକୃତିର ଲୋକମାନେ ତା ପାଖକୁ ମାଡ଼ି ଆସନ୍ତି। ଆଉ ଗୋଟିଏ କଥା ଭାଇ ଜାଣିଛ, ସେ ଦୁଷ୍ଟ ଲୋକମାନଙ୍କ କବଳରୁ ସେ ଝିଅକୁ ଉଦ୍ଧାର କରିବା ପାଇଁ ଆଉ ତା ଚାରିପାଖରେ ଗୋଟେ ସୁରକ୍ଷା କବଚ କରି ଘୁରି ବୁଲୁଥିବା ଲୋକଟି କିଏ ଜାଣିଛ? ଭାଇ ଜାଣିଛ କି? କୁହ। ସେ ସୁରକ୍ଷା କବଚ ହେଉଛି ଗୋଟେ ଭାଇ। ତମେ ବା କ'ଣ ଜାଣିବ? ତମେ ତ ମୋତେ ଛୋଟବେଳୁ ବିଦେଶ ପଠେଇଦେଲ। ଭାଇ ଭଉଣୀର ସମ୍ପର୍କ ଆଉ ଗୋଟେ ଭାଇ ଭଉଣୀର ଭଲ ପାଇବାକୁ ତମେ କ'ଣ ବୁଝିବ? ଯାଅ ଭାଇ ଯାଅ, ତମେ ଭାଉଜଙ୍କୁ ଫେରେଇ ଆଣ। ଯାଅ ଭାଇ। ভাই গোটে স্ত্রী ঘরর লক্ষ্মী, যদি সে ঘরে স্ত্রী নথায় না সে ঘর লক্ষ্মী ছড়া হয়ে যায়। যাও ভাই যাও, যাও ভাউজুকে নেই আস। ঠিক আছে, তু মো আখি খোলি দেলু আজি। মু কেবে ভাই ভଉଣୀ সম্পর্ক বেশি কিছু জানি নথিলি। মু ভাবুଥିଲି তু সংস্কার সবু ভুলি যাইছু, কিন্তু তু দূরে রহি বহুত সংস্কার শিখিছিলু মা। চল চল আমি সাঙ্গ হই যাবা, ভাউজুক ফেরি নেই আসবে। চল
ପୂଜା ମୋତେ କ୍ଷମା କରିଦିଅ। ମୋ ନିଜ ଭୁଲ ମୁଁ ବୁଝି ସାରିଛି। ତମ ଭଳି ସ୍ତ୍ରୀ ପାଇ ମୁଁ ଧନ୍ୟ ହବା କଥା, କିନ୍ତୁ ମୁଁ ଏତେ କୁଳାଙ୍ଗାରଟେ ଯେ ତମ ଭଲ ପାଇବା, ତମ ସତୀପ୍ରତାପ ମୁଁ କେବେ ବୁଝିପାରିନଥିଲି। ମୋତେ କ୍ଷମା କରିଦେବ ତୁଳସୀ ପୂଜା, ମୋତେ କ୍ଷମା କରିଦିଅ। ଚାଲ ଆମ ଘରକୁ ଆମେ ଚାଲିଯିବା, ମୋତେ କ୍ଷମା କରିଦିଅ। ଚାଲ। ଯାହା ହଉ ଭାଇ, ତମେ ଆଜି ତମ ନିଜ ଭୁଲ ବୁଝିପାରିଲ, ଭାଇ ଭଉଣୀର ସମ୍ପର୍କ ଆଉ ଭଲ ପାଇବାକୁ ବି ବୁଝିପାରିଲ। ତୁ ଠିକ କହିଛୁ। ଭାଉଜ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରିନି, ତମେ ଟିକେ ରାକ୍ଷୀର ବ୍ୟବସ୍ଥା କରିଦେବ। ହଉ, ବ୍ୟସ୍ତ ହୁଅନି। ଭାଇ ଭାଇ ଦେଖିବ ଦେଖି ଆରେ ଆସିଛନ୍ତି। କଣ ହେଲା ଲଉଣ୍ଡି? ଭାଇ ତମେ ଏଠି କଣ ହେଇଛି? ମୋତେ କ୍ଷମା କରିଦିଅ। ମୁଁ ବହୁତ ଅତ୍ୟାଚାର ଅନ୍ୟାୟ କରିଛି, ମୋତେ କ୍ଷମା କରିଦିଅ। ମୋ ଭୁଲ ମୁଁ ବୁଝିପାରିଛି, ମୋତେ କ୍ଷମା କରିଦିଅ। ବଡ ଭାଇ ହେଇକି ପୁଣି ଏ ସାନ ଭାଇଟାକୁ ଭୁଲ ମାଗୁଛ? ନା ନା ଭାଇ, ମୁଁ ଯେହେତୁ ଭୁଲ କରିଛି ତ ଭୁଲ ମାଗେ ନିଶ୍ଚିତ। ମୋତେ କ୍ଷମା କରିଦିଅ। ସତରେ ଭାଇ ଭଉଣୀଙ୍କର ଭିତରେ ଥିବା ପ୍ରେମ ଭଲ ପାଇବା ମୁଁ କେବେ ବୁଝିପାରିନଥିଲି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ପବିତ୍ର ଭାଇ ଭଉଣୀ ସମ୍ପର୍କ ଭିତରେ କେବେ ଖରାପ ଦୃଷ୍ଟିରେ ଦେଖନ୍ତୁନି ବା ତାଙ୍କ ସମ୍ପର୍କ କେବେ ଖରାପ କରନ୍ତୁନି। ମୋର ଏତିକି ସମସ୍ତଙ୍କୁ ଅନୁରୋଧ।